ଜୟ ଜଗନ୍ନାଥ। ଆଜିର ଶୀର୍ଷକ ହାତରେ ତୋଳ ପାଚିଲା ଫଳ। ହନୁ ଗୁରୁଜୀଙ୍କ ଚାଳି ସମସ୍ତଙ୍କ ପାଇଁ ଖୋଲା। ଧନୀ ଗରିବ ଉଚ୍ଚ ନିଚ ଛୁଆଁ ଅଛୁଆଁର ଭେଦଭାବ ନାହିଁ। ରାଇଜ ବେଶ ଓ ଭାଷାର ବାଧକ ସେଠୁ କାହାକୁ ଦୂରେଇ ଦେଇନି। ପରିବେଶ ସ୍ୱଚ୍ଛତା ନୀତି ଆଦର୍ଶ ପାଠଶାଳାର ମୁଖ୍ୟ ବିଷୟ। ନୃତ୍ୟ ସଙ୍ଗୀତ ଜ୍ଞାନ ବିଜ୍ଞାନ ସେଥିରେ ସାମିଲ। ପିଲାଙ୍କ ମନରେ ସେଠି ଦୁଃଖୀ ଉଦାସୀଙ୍କ ସେବା ଜୀବେ ଦୟା ଓ ଦାନ ଧର୍ମର ମଞ୍ଜି ଆରମ୍ଭରୁ ପୋତାଯାଏ। ଯିଏ ପାଇଛି ସିଏ ପାଇଛି। ଆକଟ ପରିଶ୍ରମ ଭୟରେ ଯିଏ ଚାହାଳିରୁ ଦୂରେଇ ଗଲା ତା ନା ମଲାଟ ଛୁଇଁବନି କେବେ। ହନୁ ଗୁରୁଜୀଙ୍କ ଚାହାଳିର ଭାରି ନା। ଚାହାଳି ଛାଡ଼ିଲା ବେଳକୁ ପିଲାମାନେ ଗୋଟେ ଗୋଟେ ସୁନାମୁଣ୍ଡା ହୋଇ ଦୁନିଆରେ ଝଟକନ୍ତି। ବଡ଼ ଆଶା ନେଇ ପାତି ତା ପୁଅର ନାଁ ହନୁ ଗୁରୁଜୀଙ୍କ ଚାହାଳିରେ ଲେଖାଇଲା। ପିଲାଟି ପାଠରେ ପାରଙ୍ଗମ ଯେମିତି, ଗୁରୁ ଗୁରୁଜନଙ୍କ କଥା ମାନି କାମ କରିବାରେ ଆଗୁଆ ସେମିତି। ପଣ କରି ଠିକ୍ କାମକୁ ଠିକ୍ ବେଳେ କରିଥାଏ। ମନ୍ତ୍ରୀ ଶିଆଳର ପୁଅ ବଡ଼ ଖେଳପ୍ରିୟ। କାମ ଭୁଲି ଖେଳରେ ମାତିଯାଏ। ଘର ପାଠ କାଲି କରିବା କହି ଘରେ ବସ୍ତାନି ଖୋଲେନି। ବନ୍ଦ ବସ୍ତାନିର ପାଠ ତା ମଥା ପର୍ଯ୍ୟନ୍ତ ଯାଇପାରେନି। ଦିନ ପରେ ଦିନ ଗଡ଼ି ପାଠର ବୋଝ ତା ପାଇଁ ଭାରି ହୁଏ। ବଢ଼ିବା ବେଳକୁ ହାଲୁକା ମଥା ଉଠେଇ ପାରେନି। ସେଥିପାଇଁ ତାର ଖାତିର ନଥାଏ। ମନ୍ତ୍ରୀ ପୁଅ ଦିନେ ପାତିକୁ ଫୁସୁଲେଇ କହିଲା, ଆଜି ଦି ଘଡ଼ି ଖେଳିବା। ପାଗ ଯୋଗରେ ମଜା ମାରିବା। ପାତି ରୋକଠୋକ ମନା କରିଦେଇଥିଲା। କହିଲା, ଆଗକୁ ପରୀକ୍ଷା। ଆଷାଢ଼ର ମେଘ ପବନ ବିଜୁଳି ଘଡ଼ଘଡ଼ିକୁ ଦେଖି ଚାଷୀ କାମ ପାଖକୁ ଦୂରେଇ ଗଲେ ପୁଷ ମାସର ସୁନା ଫଳ କେମିତି ଅମଳ କରିବ? ଲେଖାପଢ଼ା ଘୋଷା ବିଦ୍ୟାର ଅସଲ ମଞ୍ଜି। ତା ପାଖରୁ ଦୂରେଇ ଗଲେ ଫଳ ଘରେ ଗୋଲ ହେଇଯିବ। ସେଥିରେ ଛନ୍ଦି ହୋଇ ବାଟବଣା ହେବ ଯିଏ। ବାଟବଣା ହେବ ସିଏ। ତା କାମ ମାରା କରି ବସିବ। ମାରା କାମ ପାଖରେ ଫଳ ଆଶା କରିବା ବୋକାମି। ଶିଆଳ କହିଲା, ଠନ୍ ଠନ୍ ଥିଲେ ଡର କ'ଣ? ଗୁଣିଗାରେଡ଼ି ତନ୍ତ୍ର ମନ୍ତ୍ର ନାହିଁ କି, ଯିଏ ଶୂନ୍ୟରୁ ନେଇ 100 ଛୁଇଁଦବ। ପାତି କହିଲା, ଅଳସୁଆ ଠାପୁଆ ଏମିତି ଅଙ୍କ ଗଣନ୍ତି। ମୋ କଥା ମାନି ତୋ ଆଖିରୁ କଳା ପରଦା ଉଠେଇ ଦେ। ଅଳସ ଛାଡ଼, ଯୋଗ ବ୍ୟାୟାମରେ ମନ ଲଗା। ପାଦ ଚଲା ଅଭ୍ୟାସ କର। ତେଲ ମସଲା ଫାଷ୍ଟଫୁଡ୍ ପାଖରୁ ଦୂରେଇ ଯା। ହାଲୁକା ଖାଇବାରେ ମନ ରଖ। ଉଷୁମ କ୍ଷୀର ନହେଲେ ଲେମ୍ବୁ ପାଣିରୁ ଗୋଟିଏ ଗ୍ଲାସ ରାତି ଶୋଇବା ଆଗରୁ ପିଇନେ ଭଲ ନିଦ ଭଲ ଦେହ ଓ ମନ ଆଣିଦେବ। ଭଲ ଦେହ ମନକୁ ଭଲ କାମ ପାଖରେ ଯୋଡ଼ି ରଖିବ। ହଁ, କଷ୍ଟ ଓ ସହଜ ଭାବି କୋଉ ବିଷୟ ଅଧିକ ଆଉ କାହାକୁ କମ୍ ଭାବି ପଢ଼ିବୁନି। ବିଷୟର ଗୁରୁତ୍ୱ ଦେଖି ସାରଣି କରିବୁ। ନିରନ୍ତର ପାଠ ଦୋହରା କାମ କରିବୁ। ଲାଜ ନ ରଖି ଅବୁଝା ପାଠକୁ ଗୁରୁଜୀଙ୍କୁ ହିଁ ବୁଝି ନେବୁ। ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି ଭଳି ଅସତ୍ କାମରେ ମିଛ ଫଳ ପାଇଁ ଆଶା ରଖିବୁନି। ଏସବୁ ମାନିଲେ ତୋ ହାତରୁ ସଫଳତା କେହି ଛଡ଼ାଇ ନେବେନି। ସ୍ଥିର ମନ ଓ ଧୀର ପ୍ରାଣି ବଡ଼ କାମ କରିବ ସେ। ଏଥର ଲାଗିପଡ଼ ତୋ କାମରେ ତୁ। ହାତରେ ତୋଳ ପାଚିଲା ଫଳ। ଶିଆଳ ପୁଅ ନିଜ ଭୁଲ ବୁଝିପାରିଲା। ଧନ୍ୟବାଦ।